ଯେଉଁ ବୟସରେ ଖେଳକୁଦ କରିବା କଥା ସେହି ବୟସରେ ମୃତ୍ୟୁ ସହ ସଂଗ୍ରାମ କରୁଛି ସୌମ୍ୟାଶ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା କଳଦିଆ ଗାଁର ଅମିୟ ରାଉତଙ୍କ 11 ବର୍ଷର ଝିଅ ସୌମ୍ୟାଶ୍ରୀ ଦିନ ଥିଲା ଅନ୍ୟ ପିଲାଙ୍କ ପରି ଖେଳକୁଦ କରୁଥିଲେ ସୌମ୍ୟାଶ୍ରୀ। ମାତ୍ର ହଠାତ୍ ତାଙ୍କ ଡାହାଣ ଗୋଡ଼ରେ ଯନ୍ତ୍ରଣା ହେବାରୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ଦେଖାଇଥିଲେ। ମାତ୍ର ରୋଗ ଭଲ ହେବା ପରିବର୍ତ୍ତେ ବଢ଼ିବାକୁ ଲାଗିଥିଲା। ପରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ପରେ ଜଣାପଡ଼ିଲା ତାଙ୍କୁ ମାରାତ୍ମକ କ୍ୟାନ୍ସର ହୋଇଛି। ସେବେଠାରୁ ଚିକିତ୍ସାଧୀନ ଅବସ୍ଥାରେ ରୋଗ ସହ ସଂଗ୍ରାମ କରୁଛି ଏହି କୁନି ଝିଅ। ତ ଏଇଭଳିଆ ଫାଷ୍ଟ ହଉ କହିଲେ କାଟୁଛି ବୋଲି ମୁଁ କାଟୁଛି, ଆଳିକି ନେଇକି ଦେଖେଇଲୁ, ତାପରେ ମେଡ଼ିସିନ୍ ଖାଇକି କମିଲାଣି, ତାପରେ କଟକ ନେଇକି ଦେଖେଇଲୁ ବିପି ସ୍ୱଇଂ ପାଖରେ, ସେଠି ବି 2 ମାସ କାଳ ଔଷଧ ଖାଇଲା, ସେଠି ବି କିଛି କମିଲାଣି, ତାପରେ ନେଇକି ଦେଖେଇଲୁ ଭୁବନେଶ୍ୱର ସେ ରମେଶ ସାର ପାଖରେ, ରମେଶ ସାର ଦେଖେଇଲେ ଏଇଭଳିଆ ପେଟ୍ ସ୍କାନ୍ କର, ପେଟ୍ ସ୍କାନ୍ କଲାବେଳେ ଏଇଭଳିଆ କର୍କଟ ରୋଗ ବୋଲି ବାହାରିଲା। ସେଠି ସମୟ ଟ୍ରିଟମେଣ୍ଟ ହେଉଥିଲା 8-9 ମାସ, ତାପରେ ଏଇଭଳିଆ ହେଲା, ବେଶୀ ଜ୍ୱର ହେଲା, ବିନ୍ଧାମିନ୍ଧି ଦିଆହାତ କଲା, ଖାଦ୍ୟ ବି ଖାଇଲାନି, ତାପରେ ପେଟ୍ ସ୍କାନ୍ କଲା ବେଳକୁ କହିଲି ଯେ ଏଇଭଳିଆ ବାହାରିଛି ଆଉ ଥରେ ବୋଲି। ଏ ଭିତରେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ହୋଇଗଲେଣି ସୌମ୍ୟାଶ୍ରୀ। ଏବେ ପରିସ୍ଥିତି ଏମିତି ଯେ ସେ ଖାଇବା ପିଇବା ମଧ୍ୟ ଛାଡ଼ିଦେଲେଣି। ଏପଟେ ଝିଅର ଚିକିତ୍ସା ପାଇଁ ସର୍ବସ୍ୱାନ୍ତ ହୋଇପଡ଼ିଲେଣି ରାଉତ ପରିବାର। ଆଜିକି 9 ମାସ ହେଇଗଲାଣି ଜଣାପଡ଼ିଲା ଝିଅକୁ, ଯେତେବେଳେ 2021 ଜଣାପଡ଼ିଲାଣି। ପ୍ରଥମେ ଆମର ଆଳି ଦେଖିଲୁ, ଆଳିରେ କୌଣସି ଫଳାଫଳ ହେଲା ନାହିଁ, ତାପରେ କଟକରେ ନିଲଜି ଦେଖିଲୁ, ସେଠି ବି କିଛି ଫଳାଫଳ ହେଲା ନାହିଁ, ତାପରେ କଟକ ଏସ୍ସିବିରେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ସେମାନେ ଟ୍ରିଟମେଣ୍ଟ ତ କଲେ, କେତେବେଳେ ଛୁଇଁଲାଣି ରୋଗକୁ, ତୋଟା ଛୁଇଁ ପେସେଣ୍ଟ ତୋଟା ଛୁଇଁଲେ ନାହିଁ କେହି ବି। ଓଡ଼ିଶାର 4.5 କୋଟି ଲୋକ ମୁଁ ଚାହିଁଲେ ଆଉ ତାଙ୍କରି ଆଶୀର୍ବାଦ ରହିଲେ ନିଶ୍ଚିନ୍ତ ଭଲ ହେଇପାରିବ। ଭଗବାନଙ୍କ ଇଚ୍ଛା, ଆମେ ତ ଆଉ କିଛି ଆମହତାର ନାହିଁ, ଏ ଜଗନ୍ନାଥ ହିଁ ଆମ ସାହାଭରସ। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ସତେ ଯେମିତି ସୌମ୍ୟାଶ୍ରୀଙ୍କ ପାଇଁ ଅଚଳ, ଏଭଳି ସ୍ଥଳରେ ଯଦି କେହି ସହାୟତାର ହାତ ବଢ଼ାନ୍ତେ ତେବେ ହୋଇପାରନ୍ତା ସୌମ୍ୟାଶ୍ରୀଙ୍କ ଚିକିତ୍ସା। ଆପଣ ସହାୟତା କରିବାକୁ ଚାହୁଁଥିଲେ ନିବେଦିତା ରାଉତ ଆକାଉଣ୍ଟ ନମ୍ବର 3674516138, IFC କୋଡ୍ SBIN00120060 କିମ୬ 865886588 ନମ୍ବରରେ ସହାୟତା କରିପାରିବେ। କେନ୍ଦ୍ରାପଡ଼ା ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।